ଜଣେ ଓଡ଼ିଆ ପୁଅ ହିସାବରେ ଜାତୀୟ ରାଜନୀତିରେ ସେଭଳି ବ୍ୟକ୍ତିତ୍ୱ ମୋ ଜାଣିବାରେ କେହି ଆଗରୁ ନଥିଲେ କି ଆଗାମୀ 100 ବର୍ଷ ଭିତରେ କେହି ହେଇପାରିବେ ନାହିଁ, ଯାହା ରାଜନୀତି ପରିସ୍ଥିତି ଓଡ଼ିଶା ରାଜନୀତିରେ ଅଛି। ନାଇଁ, ଓଡ଼ିଆ ଭାବେ ଏଇଟା ତ ଆମର ଗୋଟେ ଗୌରବର କଥା, ଜାତୀୟ ରାଜନୀତିରେ ତାଙ୍କର ବିକଳ୍ପ ହିଁ ନାହିଁ। 2014 ମସିହାରୁ 2024 14 19 24 କଣ୍ଟିନ୍ୟୁଅସ୍ ଗୋଟା ଗଭର୍ଣ୍ଣମେଣ୍ଟରେ 3 ଜଣ ମନ୍ତ୍ରୀ ହେବା ଏବଂ 14 ରୁ 19 ଭିତରେ 2017ରେ କ୍ୟାବିନେଟ୍କୁ ଯିବା ଏବଂ କଣ୍ଟିନ୍ୟୁଅସ୍ କ୍ୟାବିନେଟ୍ ମିନିଷ୍ଟର ହେବା ଓଡ଼ିଶା ଇତିହାସରେ ମୁଁ ତ ଭାବୁଛି କେହି ନଥିବେ। ତେଣୁକରି ଜଣେ ଓଡ଼ିଆ ପୁଅ ହିସାବରେ ଜାତୀୟ ରାଜନୀତିରେ ସେଭଳି ବ୍ୟକ୍ତିତ୍ୱ ମୋ ଜାଣିବାରେ କେହି ଆଗରୁ ନଥିଲେ କି ଆଗାମୀ 100 ବର୍ଷ ଭିତରେ କେହି ହେଇପାରିବେ ନାହିଁ, ଯାହା ରାଜନୀତି ପରିସ୍ଥିତି ଓଡ଼ିଶା ରାଜନୀତିରେ ଅଛି। ଏବଂ ତାପରେ ବି ଓଡ଼ିଶାକୁ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଯାହା ଗୁରୁତ୍ୱ ଦେଉଛନ୍ତି, ଖାଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନୁହନ୍ତି, ଆମର ବି ଜଣେ ଆଦିବାସୀ ପରିବାରରୁ ରାଷ୍ଟ୍ରପତି ବି କରିଛନ୍ତି। ବିଭିନ୍ନ କ୍ଷେତ୍ରରେ ଓଡ଼ିଆ ମାଟି, ଓଡ଼ିଆ ଜାତି, ଓଡ଼ିଶାର ପ୍ରଭୁ ଜଗନ୍ନାଥଙ୍କୁ ସେ ତାଙ୍କର ଭକ୍ତି କରୁଛନ୍ତି ଏବଂ ସମ୍ମାନ ମଧ୍ୟ ଦେଉଛନ୍ତି। ଏଇଟା 2000 ଆ ପୂର୍ବର ଯେତେବେଳେ ବି ଥିଲା 19 ମସିହା ପରେ ମଧ୍ୟ ଚର୍ଚ୍ଚା ହେଇଥିଲା। ଏଇଟା ଦଳର ଆଭ୍ୟନ୍ତରୀଣ ବେପାର, ଦଳର ସୁପ୍ରିମୋ ଯାହା ସ୍ଥିର କରିବେ, ଏଥିରେ ଚର୍ଚ୍ଚାର କିଛି ମୂଲ୍ୟ ନଥାଏ। ନାଇଁ, ସମ୍ଭାବନା ଅଛି କି ନଅଛି ଆମେ କାଇଁ ଜାଣିଲୁ? ମୁଁ ତ ଭାରତୀୟ ଜନତା ପାର୍ଟିରେ ନାହିଁ, ମୁଁ ତାଙ୍କ ଅଧ୍ୟକ୍ଷ କିଏ ହବ କାଇଁ ଚିନ୍ତା କରିବା। କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।